କ'ଣ କଲେ ଦରିଦ୍ର ହେବେ ନାହିଁ? ପୌରାଣିକ କଥା। ବହୁତ ଦିନ ତଳର କଥା। ସବୁଜ ପାହାଡ଼, ନଦୀ ଓ ଜଙ୍ଗଲରେ ଘେରା ଏକ ସୁନ୍ଦର ଗାଁରେ ରାମୁ ନାମକ ଜଣେ ଗରିବ ଚାଷୀ ରହୁଥିଲେ। ସେ ଅତ୍ୟନ୍ତ ପରିଶ୍ରମୀ ଥିଲେ। ସକାଳ ସୂର୍ଯ୍ୟ ଉଠିବା ପୂର୍ବରୁ ସେ କ୍ଷେତକୁ ଯାଉଥିଲେ ଏବଂ ସନ୍ଧ୍ୟା ହେବା ପରେ ଘରକୁ ଫେରୁଥିଲେ। କିନ୍ତୁ ଭାଗ୍ୟ ଯେପରି ତାଙ୍କ ସହ ନଥିଲା। କେବେ ଫସଲ ନଷ୍ଟ ହେଉଥିଲା, କେବେ ବର୍ଷା ହେଉନଥିଲା, କେବେ ପୋକ ଲାଗି ସମସ୍ତ ଧାନ ନଷ୍ଟ ହୋଇଯାଉଥିଲା। ରାମୁଙ୍କ ସ୍ତ୍ରୀ ମଧ୍ୟ ବହୁତ ସରଳ ଓ ଧାର୍ମିକ ଥିଲେ। ସେ ଘରକୁ ସଫା ରଖୁଥିଲେ। ଯେତିକି ଧନ ଥାଏ ସେତିକିରେ ସମସ୍ତଙ୍କୁ ଖୁସିରେ ଖାଇବାକୁ ଦେଉଥିଲେ। ତଥାପି ଘରେ ସବୁବେଳେ ଅଭାବ ଲାଗି ରହୁଥିଲା। ଗୋଟିଏ ରାତିରେ ରାମୁ ଆକାଶକୁ ଚାହିଁ କହିଲେ, ହେ ପ୍ରଭୁ, ମୁଁ କାହାର ଖରାପ କରେନି, ପରିଶ୍ରମ କରେ। ତଥାପି ମୋ ଘରୁ ଦରିଦ୍ରତା କାହିଁକି ଯାଉନାହିଁ? ଏହି ସମୟରେ ଗାଁର ଜଣେ ବୃଦ୍ଧ କହିଲେ, ଜଙ୍ଗଲ ଭିତରେ ଜଣେ ମହାତ୍ମା ରହୁଛନ୍ତି। ସେ ଅନେକଙ୍କ ଜୀବନ ବଦଳାଇ ଦେଇଛନ୍ତି। ତୁମେ ତାଙ୍କ ପାଖକୁ ଯାଅ। ପରଦିନ ସକାଳେ ରାମୁ ମହାତ୍ମାଙ୍କ ଆଶ୍ରମକୁ ପହଞ୍ଚିଲେ। ସେ ଦଣ୍ଡବତ ପ୍ରଣାମ କଲେ। ପ୍ରଣାମ କରି କହିଲେ, ଗୁରୁଦେବ, ମୁଁ ବହୁତ ପରିଶ୍ରମ କରୁଛି, କିନ୍ତୁ ମୋ ଘରେ ସୁଖ ନାହିଁ। ଦରିଦ୍ରତା କେମିତି ଦୂର ହେବ? ମହାତ୍ମା ହସି କହିଲେ, ବତ୍ସ, କେବଳ ପରିଶ୍ରମ କଲେ ହୁଏନି। ଧନକୁ ଧରି ରଖିବା ପାଇଁ ଭଲ ଆଚରଣ, ଭକ୍ତି ଓ ସତ୍ୟ ଆବଶ୍ୟକ। ମୁଁ ତୁମକୁ ମା ଲକ୍ଷ୍ମୀଙ୍କ ଏକ ପୁରାତନ କଥା କହୁଛି। ମା ଲକ୍ଷ୍ମୀଙ୍କ ପୃଥିବୀ ଭ୍ରମଣ। ସତ୍ୟଯୁଗର ଏକ ଦିନ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ପୃଥିବୀରେ ଲୋକମାନେ ସବୁବେଳେ ମୋତେ ଧନର ଦେବୀ ବୋଲି ଡାକନ୍ତି, କିନ୍ତୁ ସମସ୍ତଙ୍କ ଘରେ ମୁଁ ରହିପାରେନି। ଆଜି ଚାଲନ୍ତୁ ଓ ଦେଖିବା କେଉଁ ଘର ମୋ ପାଇଁ ଯୋଗ୍ୟ। ଭଗବାନ ବିଷ୍ଣୁ କହିଲେ, ଦେବୀ, ଆଜି ମଣିଷମାନଙ୍କର କର୍ମ ପରୀକ୍ଷା କରିବା। ଦୁହେଁ ସାଧାରଣ ବୃଦ୍ଧ ଦମ୍ପତିର ବେଶ ଧାରଣ କରି ପୃଥିବୀକୁ ଆସିଲେ। ପ୍ରଥମ ଘର। ଧନ ଥିଲା, କିନ୍ତୁ ଶାନ୍ତି ନଥିଲା। ସେମାନେ ଏକ ବଡ଼ ଧନୀ ବ୍ୟାପାରୀଙ୍କ ଘରକୁ ଗଲେ। ଘର ସୁନା ରୂପାରେ ଭରିଥିଲା। ଚାକର ବାକର ଅନେକ ଥିଲା। କିନ୍ତୁ ଘର ଭିତରେ ଝଗଡ଼ା, କେବଳ ଝଗଡ଼ା। ପୁଅ ବାପାଙ୍କୁ ସମ୍ମାନ ଦେଉନଥିଲା। ବୋହୂ ଶାଶୁକୁ ଅପମାନ କରୁଥିଲା। ଖାଦ୍ୟ ନଷ୍ଟ କରାଯାଉଥିଲା। ଗରିବ ଲୋକ ଦ୍ୱାରକୁ ଆସିଲେ ତାଙ୍କୁ ଅପମାନ କରି ଫେରାଇ ଦିଆଯାଉଥିଲା। ମା ଲକ୍ଷ୍ମୀଙ୍କ ଆଖିରେ ଲୁହ ଆସିଗଲା। ସେ କହିଲେ, ଏଠାରେ ଧନ ଅଛି, କିନ୍ତୁ ଧର୍ମ ନାହିଁ, ଅହଙ୍କାର ନାହିଁ, ଦୟା ନାହିଁ। ମୁଁ ଏଠାରେ ରହିପାରିବି ନାହିଁ। ଦ୍ୱିତୀୟ ଘର। ଭକ୍ତି ଥିଲା, କିନ୍ତୁ ଅଳସତା ମଧ୍ୟ ଥିଲା। ତାପରେ ସେମାନେ ଅନ୍ୟ ଏକ ଘରକୁ ଗଲେ। ସେଠାରେ ଲୋକମାନେ ପୂଜା କରୁଥିଲେ, କିନ୍ତୁ କାମ କରୁନଥିଲେ। ସବୁବେଳେ କହୁଥିଲେ, ଭଗବାନ ଦେବେ, ଆମେ କାହିଁକି ପରିଶ୍ରମ କରିବୁ? ଘର ଅସଫା ଥିଲା। ମା ଲକ୍ଷ୍ମୀ କହିଲେ, କେବଳ ପୂଜା କଲେ ହୁଏନି। ପରିଶ୍ରମ ବିନା ମୁଁ କେବେ ସ୍ଥାୟୀ ହୋଇ ରହେନି। ତୃତୀୟ ଘର।
ଗରିବ କୁଟୀର, କିନ୍ତୁ ସତ୍ୟ ଓ ପ୍ରେମରେ ଭରିଥିଲା। ଶେଷରେ ସେମାନେ ଜଙ୍ଗଲ ପାଖରେ ଥିବା ଏକ ଛୋଟ କୁଟୀରକୁ ଗଲେ। ସେଠାରେ ଜଣେ ବୃଦ୍ଧ ଦମ୍ପତି ରହୁଥିଲେ। ଘର ଛୋଟ ଥିଲା, କିନ୍ତୁ ସଫା ସୁତୁରା। ସକାଳେ ତୁଳସୀ ପୂଜା ହେଉଥିଲା, ସନ୍ଧ୍ୟାରେ ଦୀପ ଜଳୁଥିଲା। ଘରକୁ ଅତିଥି ଆସିଲେ ପ୍ରଥମେ ତାଙ୍କୁ ପାଣି ଦିଆଯାଉଥିଲା। ବୃଦ୍ଧ ଦମ୍ପତିଙ୍କ ପାଖରେ ଖାଇବାକୁ କେବଳ 2ଟି ରୁଟି ଥିଲା। ତଥାପି ସେମାନେ ସେହି 2 ଜଣ ବୃଦ୍ଧ ଅତିଥିଙ୍କୁ ଅଧା ରୁଟି ଖାଇବାକୁ ଦେଲେ। ଭଗବାନ ବିଷ୍ଣୁ ପଚାରିଲେ, ତୁମେ ନିଜେ ଭୋକିଲା, ତଥାପି ଆମକୁ କାହିଁକି ଖାଇବାକୁ ଦେଲ? ବୃଦ୍ଧ ହସି କହିଲେ, ଅତିଥି ଦେବୋ ଭବ। ଅତିଥିଙ୍କୁ ଖୁଆଇବା ଆମର ଧର୍ମ। ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହେଲେ। ସେ ନିଜର ପ୍ରକୃତ ରୂପ ଦେଖାଇ କହିଲେ, ଯେଉଁ ଘରେ ସତ୍ୟ, ଦୟା, ସଫା ସୁତୁରା, ପରିଶ୍ରମ, ଭକ୍ତି ଓ ଅତିଥି ସେବା ରହେ, ସେଠାରେ ମୁଁ ସ୍ଥାୟୀ ଭାବରେ ବାସ କରେ। ସେହି ଦିନଠାରୁ ସେହି କୁଟୀରରେ ଧୀରେ ଧୀରେ ସୁଖ ସମୃଦ୍ଧି ବଢ଼ିଲା। ମହାତ୍ମାଙ୍କ 7ଟି ଉପଦେଶ କଥା ଶେଷ କରି ମହାତ୍ମା ରାମଙ୍କୁ କହିଲେ, ବତ୍ସ, ଯଦି ତୁମେ ଚାହୁଁଛ ତୁମ ଘରେ ଦରିଦ୍ରତା ନ ରହୁ, ତେବେ ଏହି 7ଟି ନିୟମ ପାଳନ କର। 1. ପ୍ରତିଦିନ ଭଗବାନଙ୍କ ସ୍ମରଣ କର। 2. ମାତାପିତା ଓ ଗୁରୁଜନଙ୍କ ସମ୍ମାନ କର। 3. ଘର ଓ ଆଖପାଖ ସବୁବେଳେ ସଫା ରଖ। 4. ଅନ୍ନ, ପାଣି ଓ ପରିଶ୍ରମର ଅପମାନ କର ନାହିଁ। 5. ସତ୍ୟ ଓ ସଚ୍ଚୋଟ ପଥରେ ଚାଲ। 6. ଗରିବ ଓ ଅସହାୟଙ୍କୁ ସାହାଯ୍ୟ କର। 7. କେବେ ଅଳସ ହୁଅ ନାହିଁ। ପରିଶ୍ରମକୁ ନିଜର ପୂଜା ବୋଲି ଭାବ। ରାମଙ୍କ ଜୀବନର ପରିବର୍ତ୍ତନ। ରାମ ଘରକୁ ଫେରି ସବୁ କଥା ସୀତାଙ୍କୁ କହିଲେ। ଦୁହେଁ ମିଶି ପ୍ରତିଦିନ ସକାଳେ ପୂଜା କରିବା ଆରମ୍ଭ କଲେ। ଘରକୁ ସଫା ରଖିଲେ। କେବେ ଅନ୍ନ ନଷ୍ଟ କଲେ ନାହିଁ। ଯେତେବେଳେ କୌଣସି ଭୋକିଲା ଲୋକ ଆସୁଥିଲେ, ନିଜ ଖାଦ୍ୟରୁ କିଛି ଭାଗ ଦେଉଥିଲେ। ପୂର୍ବଠାରୁ ଅଧିକ ପରିଶ୍ରମ କଲେ। କିଛି ମାସ ପରେ ଅଦ୍ଭୁତ ପରିବର୍ତ୍ତନ ଦେଖାଦେଲା। ସେହି ବର୍ଷ ଭଲ ବର୍ଷା ହେଲା। ଫସଲ ଭରପୂର ହେଲା। ଋଣ ଧୀରେ ଧୀରେ ଶୋଧ ହୋଇଗଲା। ଘରେ ସୁଖ ଓ ଶାନ୍ତି ଆସିଲା। ଗାଁର ଲୋକମାନେ ପଚାରିଲେ, ରାମୁ, ତମ ଭାଗ୍ୟ କେମିତି ବଦଳିଗଲା? ରାମ ହସି କହିଲେ, ଭାଗ୍ୟ ବଦଳିନି ମୋର। ମୋର ଅଭ୍ୟାସ ବଦଳିଛି। ଭଲ କର୍ମ କଲେ ଭଗବାନ ନିଜେ ସାହାଯ୍ୟ କରନ୍ତି। କଥାର ଶିକ୍ଷା। ଏହି କଥା ଆମକୁ ଶିଖାଏ ଯେ କେବଳ ଧନ ଥିଲେ ସମୃଦ୍ଧି ଆସେ ନାହିଁ। ସତ୍ୟ, ପରିଶ୍ରମ, ସଫାସୁତୁରା, ଭକ୍ତି, ବଡ଼ମାନଙ୍କ ସମ୍ମାନ, ଅନ୍ନର ସମ୍ମାନ ଓ ଦୟାଭାବ ଥିବା ଘରେ ସୁଖ ଓ ଶାନ୍ତି ବାସ କରେ। ମନେ ରଖନ୍ତୁ, ମା ଲକ୍ଷ୍ମୀ କେବଳ ଧନ ଦେଖି ନୁହେଁ, ମଣିଷର ଚରିତ୍ର, ପରିଶ୍ରମ ଓ ସଦାଚାର ଦେଖି ପ୍ରସନ୍ନ ହୁଅନ୍ତି। ଯେଉଁ ଘରେ ଏହି ଗୁଣ ଥାଏ,
ସେଠାରେ ଦରିଦ୍ରତା ଅଧିକ ଦିନ ରହିପାରେ ନାହିଁ। କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଜୟ ଜଗନ୍ନାଥ।